ଆଜି ଆମେ ଏହି ଭିଡ଼ିଓରେ ଓଠଜନିତ ରୋଗ ପାଇଁ କେତେକ ହୋମ୍ ରେମେଡି ବା ଆୟୁର୍ବେଦିକ ଚିକିତ୍ସା ସମ୍ପର୍କରେ ଆଲୋଚନା କରିବା। ଓଠର ଉପଚାର ଆରମ୍ଭ କରିବା ପୂର୍ବରୁ ଚା, କଫି, ମସଲା ଆଦି ଭୋଜନ ତଥା ଧୂମ୍ରପାନ ସେବନ ଠାରୁ ଦୂରେଇ ରୁହନ୍ତୁ। ଏହା ସହିତ ନିମ୍ନମାନର ଟୁଥପେଷ୍ଟ ଏବଂ ବ୍ରଶ ବ୍ୟବହାର କରନ୍ତୁ ନାହିଁ। ଓଠ ଫାଟି ରକ୍ତ ବାହାରୁଥିଲେ ସେଥିରେ ଶୁଦ୍ଧ ଘିଅ ଲଗାନ୍ତୁ। ଅଧିକ ଗାଜର ଖାଆନ୍ତୁ। ଗାଜରରେ ଭିଟାମିନ୍ ଏ ସହିତ ଅନ୍ୟାନ୍ୟ ଭିଟାମିନ୍ର ଅଭାବ ପୂରଣ ହୋଇଥାଏ। ଓଠ କଳା ପଡ଼ିଯାଇଥିଲେ କ୍ଷୀରରେ ଲୁଣ ମିଶାଇ ଲଗାନ୍ତୁ ଓ କିଛି ସମୟ ପରେ ତାଜା ପାଣିରେ ଧୋଇ ଦିଅନ୍ତୁ କିମ୍ବା ତାଜା ଗୋଲାପ ପାଖୁଡ଼ାକୁ ନେଇ ପେଷ୍ଟ ତିଆରି କରି ସେଥିରେ କେଇ ବୁନ୍ଦା ଗ୍ଲିସରିନ୍ ମିଶାଇ ଲଗାନ୍ତୁ। କିଛି ସମୟ ପରେ ପାଣିରେ ଓଠକୁ ସଫା କରନ୍ତୁ। ଶୀତ ଦିନରେ ପ୍ରତିଦିନ ସକାଳେ ନାଭିରେ 3 ବୁନ୍ଦା ସୋରିଷ ତେଲ ଲଗାଇ ମାଲିସ କରନ୍ତୁ। ଏହାଦ୍ୱାରା ଓଠ ଆଉ ଫାଟିବ ନାହିଁ। ଗରମ ରୋଟି ଉପରେ ଲଗା ହୋଇଥିବା ଦେଶୀ ଘିଅକୁ ଆଙ୍ଗୁଳିରେ ଉଠାଇ ଓଠରେ ଲଗାନ୍ତୁ। ଏହା ଫଳରେ ଓଠ ଫାଟିବ ନାହିଁ। ରାତିରେ ଶୋଇବା ସମୟରେ ଓଠକୁ ପାଣି ସାହାଯ୍ୟରେ ସଫା କରନ୍ତୁ। 50 ଗ୍ରାମ ନଡ଼ିଆ ତେଲ, 25 ଗ୍ରାମ ଜଡ଼ା ତେଲ, 12 ଗ୍ରାମ ଜୈତୁନ ତେଲ, ଏସବୁକୁ ମିଶାଇ ଏକ ବୋତଲରେ ରଖନ୍ତୁ। ଏହାକୁ ପ୍ରତିଦିନ ରାତିରେ ଓଠରେ ଲଗାନ୍ତୁ। ନିୟମିତ ଏପରି କଲେ ଓଠ ସର୍ବଦା କୋମଳ ରହିବ। କ୍ୟୁଟେକ୍ସ ଶବ୍ଦକୁ 20ରୁ 30 ଥର ପ୍ରତିଦିନ ଉଚ୍ଚାରଣ କରନ୍ତୁ। ଏହାଦ୍ୱାରା ଓଠକୁ ଉପଯୁକ୍ତ ଉପକାର ମିଳିଥାଏ। ଏ ଥିଲା ଓଠଜନିତ ରୋଗ ପାଇଁ କିଛି ହୋମ୍ ରେମେଡି ବା ଆୟୁର୍ବେଦିକ ଚିକିତ୍ସା। ପ୍ରତ୍ୟେକ ବୁଧବାର ଆମେ ଏଇଭଳି ଗୋଟିଏ ରୋଗ ପାଇଁ ବିଭିନ୍ନ ପ୍ରକାର ହୋମ୍ ରେମେଡି ଆପଣମାନଙ୍କ ପାଇଁ ନେଇ ଆସିବୁ। ତେବେ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏବେ ଏଇଠି ରହୁଛି। ନମସ୍କାର।